You said never let me go. Gugu, ଆଜି କଣ ଖାଇବ? ଦିଦି, ଆଜି କଣ ଖାଇବ? ଚିକେନ ଆମେ ଖାଇବୁ। ଚିକେନ ଖାଇବ? ଚିକେନ। ଆଚ୍ଛା, ଓକେ, ଠିକ ଅଛି। ଏବେ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି ତମ ପାଇଁ, ଠିକ ଅଛି? ଏବେ ମୁଁ ବନେଇବାକୁ ଯାଉଛି ଦେଶୀ କୁକୁଡ଼ା ମାଂସ ତରକାରୀ। ଫାଷ୍ଟ ଆମେ ପ୍ରଥମେ ନେଇଯିବା ପିଆଜ। ପିଆଜ ଗୁଡ଼ିକୁ ଏମିତି ଲମ୍ବା ଲମ୍ବା କରିକିରି ସ୍ଲିମ୍ ଭାବରେ କାଟି ନେବା। ପିଆଜ ଗୁଡ଼ିକୁ ସରୁ ସରୁ କରି କାଟି ନେବା, ଯେମିତିକି ମୋଟା ହେଲେ ପିଆଜଟା ଭଲସେ ଜରିବନି, ଅଧା ଜରିବ, ଅଧା ଜରିବନି। ସେଥିପାଇଁ ଗୋଟେ ସାଇଜ୍ର ପିଆଜ ସବୁବେଳେ କାଟିବା ମନେ ରଖନ୍ତୁ। ତାପରେ ନେଇଗଲେ ଆଳୁ। ଆଳୁକୁ ଏମିତି 4 ପିସ୍ ଭାବରେ କାଟି ନେଲେ। ମୁଁ 2ଟି ଆଳୁ କାଟି ନେଲି ସମ୍ପୂର୍ଣ୍ଣ ଭାବରେ। ତାପରେ ନେଇଗଲି ଟମାଟୋ। ଟମାଟୋକୁ ଏବେ କାଟି ନେଲି, 4 ପିସ୍ କରିକି କାଟି ନେଲି ଟମାଟୋ। ତାପରେ କଡ଼େଇରେ ଥିବା ଅଏଲ୍ ଗରମ ହେଇଗଲାଣି ଅଲମୋଷ୍ଟ। ତାପରେ ମୁଁ ଆଳୁ ଗୁଡ଼ିକୁ ଏମିତି ପକେଇ ନେଲି। ଏବେ ଆମେ ଆଳୁଟା ସ୍ଲୋ ଫ୍ଲେମ୍ରେ ଆଳୁଟା ଖେଳେଇବା, କାହିଁକିନା ହାଇ ଫ୍ଲେମ୍ରେ ଦେଇଦେଲେ ଆଳୁଟା ଉପର ଗୁଡ଼ିକ ପୋଡ଼ିଯିବ ଆଉ ଆଳୁଟା ସିଝିବନି। ସେଥିପାଇଁ ଆଳୁଟାକୁ ସ୍ଲୋ ଫ୍ଲେମ୍ରେ ସବୁବେଳ ପାଇଁ ଦେବା। ଭାଜିଲା ବେଳେ ସ୍ଲୋ ଫ୍ଲେମ୍ରେ ଦେବା। ତାପରେ ଆମେ ଗୋଟେ ପାତ୍ର ଆଣିବା। ମୁଁ ପାତ୍ର ଆଣିକି ରଖିଦେଲିଣି। ଯେତେବେଳେ କି ଆଳୁଟା ହେଇଗଲେ ତାପରେ ମୁଁ କାଢ଼ି ନେବି। ତାପରେ ଏବେ ମୁଁ ଆଉ ଗୋଟେ ପାତ୍ର ଆଣିଲି, ଆଳୁ ସିଝିବା ପାଇଁ ଘୋଡ଼େଇ ନେଲି। ଏବେ ଆମେ ପାତ୍ର ଖୋଲି ଦେଖିବା। ହଁ, ଅଲମୋଷ୍ଟ ଆଳୁଟା ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି ଆଳୁର କଲର୍। ତାପରେ ପାତ୍ରରେ ସେଗୁଡ଼ିକୁ ଗୋଟି ଗୋଟି କରି କାଢ଼ି ନେବା, ଧୀରେ ଧୀରେ କରି କାଢ଼ିବା। ଦେଖନ୍ତୁ, ଆମେ ଏମିତି କରି ସମ୍ପୂର୍ଣ୍ଣ ଭାବେ ଆଳୁ ଗୁଡ଼ିକୁ କାଢ଼ି ନେଲେ। ତାପରେ ଆମେ ପିଆଜ ଗୁଡ଼ିକ, କାଟିଥିବା ପିଆଜ ଗୁଡ଼ିକୁ ଆଣିକିରି ପକେଇ ନେଲେ। ପିଆଜ ଗୁଡ଼ିକୁ ଏମିତି ଖେଳେଇ ନେବା ଭଲ ଭାବରେ। ତାପରେ ପିଆଜର କଲର୍ଟା ଧୀରେ ଧୀରେ ପ୍ରାୟତଃ ଆସିଗଲାଣି। ପିଆଜର କଲର୍ଟି ଆମେ ଏବେ ପିଆଜର କଲର୍ ବ୍ରାଉନ୍ ଆସିବା ଯାକେ ରଖିନେଲି। ତାପରେ ଅଲମୋଷ୍ଟ ଦେଖିଦିଅନ୍ତୁ, କଲର୍ଟି ବି ଧୀରେ ଧୀରେ ଆସିଗଲାଣି। ଏବେ ଭଲସେ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଏବେ ନେଇଯିବା ଅଦା ରସୁଣ ପେଷ୍ଟ। ରଖିଥିବା ପାତ୍ରକୁ ଆଣିବା। ଅଦା ରସୁଣ ପେଷ୍ଟ ଧୀରେ ଧୀରେ କରି 2 ଚାମଚରୁ 3 ଚାମଚ ପକେଇ ନେଲେ। ତାପରେ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଗୋଳେଇ ନେବା ଭଲସେ, ଯେମିତିକି କଡ଼େଇରେ ପେଷ୍ଟଟା ନ ଲାଗିବ। ଏମିତି ଆମେ ଗୋଳେଇ ଚାଲିଥିବା ଯେପର୍ଯ୍ୟନ୍ତ ମସଲାଟା ଭଲସେ ନ କଷି ନ ହେଇଥିବ, ସେ ପର୍ଯ୍ୟନ୍ତ ଗୋଳେଇ ଚାଲିଥିବା। ଅଲମୋଷ୍ଟ ହେଇଗଲାଣି। ତାପରେ ଆମେ ମସଲା ଗୁଡ଼ିକୁ, ରଖିଥିବା ମସଲା ଗୁଡ଼ିକ ଏବେ ପକେଇ ନେବା, ଯେମିତିକି ଚିକେନ୍ ପାଉଡ଼ର ଆଉ ଗରମ ମସଲା, ଚିଲି ପାଉଡ଼ର, ଲୁଣ। ଲୁଣଟା ଏକ ଖାଦ୍ୟରେ ପ୍ରଧାନ ଜିନିଷ, ସେଥିପାଇଁ ଲୁଣଟା ଠିକ୍ସେ ଭାଗ ମାପ କରିକିରି ପକେଇବା। ଲୁଣଟା ଅଧିକ ହେଇଗଲେ ବି ଲୁଣିଆ ଲାଗିବ, ଲୁଣଟା କମ୍ ରହିଲେ ବି ଠିକ୍ସେ ଟେଷ୍ଟଟା ଆସିବନି। ସେଥିପାଇଁ ଲୁଣଟା ଠିକ୍ସେ ଆମେ ଠିକ୍ ପରିମାଣରେ ଆମେ ପକାଇବା। ତାପରେ ନେଇଗଲେ, ଅଲମୋଷ୍ଟ ମସଲାଟା ହେଇଗଲାଣି। ତାପରେ ଆମେ ନେଲେ ଟମାଟୋ। ଟମାଟୋକୁ ଗୋଳେଇ ନେବା ଭଲସେ ମସଲା ସହିତ। ଟମାଟୋଟା ସିଝିବା ପାଇଁ ଏବେ ଆମେ ଛାଡ଼ିଦେଲେ, ସ୍ଲୋ ଫ୍ଲେମ୍ରେ ହିଁ ରଖିବା। ତାପରେ ଆମେ ଘୋଡ଼ଣା ଘୋଡ଼େଇ ଦେଲେ ସିଝିବା ପାଇଁ। ଅଲମୋଷ୍ଟ ଦେଖନ୍ତୁ, ଟମାଟୋ ମସଲା ସହିତ ସିଝି ଆସିଲାଣି। ଏବେ ଆମେ ଘୋଡ଼ଣାଟା କାଢ଼ିକିରି ଟମାଟୋକୁ ମସଲା ସହିତ ଭଲସେ ମିକ୍ସ କରିନେବା। ଭଲସେ ଖରିକାରେ ମୁଁ ଦାବି ନେଲିଣି ଟମାଟୋକୁ ଭଲସେ। ଦେଖନ୍ତୁ, ମୁଁ ମିକ୍ସ କରିଦେଲି ଟମାଟୋକୁ ମସଲା ସହିତ। ତାପରେ ଆକୁ ଖେଳେଇ ନେଲି। ବହୁତ ଲୋକ ଅଛନ୍ତି ମସଲାରେ ପାଣି ଦେଇ ଦିଅନ୍ତି, ବଟ୍ ମୁଁ ଏଥିରେ ଜମା ବି ପାଣି ଦେଇନି। ଦେଖନ୍ତୁ, ଚିକେନ୍, ରଖିଥିବା ଚିକେନ୍ ଗୁଡ଼ିକୁ ପକେଇ ନେଲି। ବିନା ଚିକେନରେ ପାଣି ଦେଇକି ଆମେ ଏମିତି ଖେଳେଇବା। ମସଲାଟିକୁ ଭଲ ଭାବରେ ଖେଳେଇ ନେଇଯିବା। ତାପରେ ଭଜା ଥିବା ଆଳୁ ଗୁଡ଼ିକୁ ପକେଇକିରି ଖେଳେଇ ନେବା। ତାପରେ ଆମେ ଘୋଡ଼ଣୀଟିକୁ ଆଣିକି ଘୋଡ଼େଇ ନେବା। କିଛି ସମୟ ପାଇଁ ମୁଁ ରଖିଦେବି ସିଝିବା ପାଇଁ। ତାପରେ ଏବେ କାଢ଼ିକିରି ଦେଖିବା। ଅଲମୋଷ୍ଟ ଟିକେ ଟିକେ ମସଲାଟି ହେଇଗଲାଣି। ଦେଖନ୍ତୁ, ଚିକେନରେ ଟିକେ ବି ମୁଁ ପାଣି ୟୁଜ୍ କରିନାହିଁ। ଦେଖନ୍ତୁ, ପାଣିଟା, ବହୁତ ଲୋକ ଅଛନ୍ତି ପାଣି ଦେଇ ଦିଅନ୍ତି, ବଟ୍ ପାଣି ଦେଲେ ଏତେ ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ଚିକେନରେ ଜମା ବି ପାଣି ବ୍ୟବହାର କରିବା ନାହିଁ। ଦେଖନ୍ତୁ, ମସଲାଟା ଅଲମୋଷ୍ଟ ହେଇଗଲାଣି, ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି, ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ଘୋଡ଼ଣୀ ପୁଣି ଥରେ ଆଉ ଥରେ ଘୋଡ଼େଇ ନେବା। ଚିକେନଟି ପୁଣି ଥରେ ଆଉ ଥରେ ଖେଳେଇବା। ପୁଣି ଥରେ ହେଇଗଲାଣି। ଏମିତି କରିକି ଚିକେନଟିକୁ ବେଶୀ ସମୟ ଖେଳେଇବା। ଚିକେନଟିକୁ ଅଧିକ ସମୟ କଷିବା ଦ୍ୱାରା ଚିକେନର ଟେଷ୍ଟଟା ଅଧିକ ଭଲ ଆସିବ। ସେଥିପାଇଁ ମୁଁ ଏମିତି 5 ମିନିଟକୁ 5 ମିନିଟ୍ ଥରେ ଏମିତି ଖେଳଉଛି, ମସଲାଟିକୁ ଭଲସେ ଚିକେନକୁ କଷୁଛି। ଅଲମୋଷ୍ଟ ଚିକେନ କଷାଟା ରେଡ଼ି ହେଇଗଲାଣି। ଭଲ କଲର୍ ବି ଫ୍ଲେଭର୍ ଆସିଗଲାଣି। ଏବେ ଭଲସେ ଖେଳେଇ ନେଲି ଚିକେନଟିକୁ। ବହୁତ ଲୋକ ଅଛନ୍ତି ଚିକେନ କଷା ଖାଇବାକୁ ଭଲ ପାଆନ୍ତି, ବହୁତ ଲୋକ ଅଛନ୍ତି ଚିକେନ ଗ୍ରେଭି ଖାଇବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଚିକେନ ତରକାରୀ ଖାଇବା ଭଲ ଲାଗୁଛି। ଆଉ ଆଜି ଆମ ଝିଅ କହିଛି ଚିକେନ ତରକାରୀ ଖାଇବା ପାଇଁ, ସେଥିପାଇଁ ମୁଁ ତ ବନେଇବି ଚିକେନ ତରକାରୀ। ଆପଣମାନେ ଯଦି କଷା କରିବାକୁ ଚାହୁଁଛନ୍ତି, ତାହେଲେ ଟୋଟାଲି ପାଣି ଦେବେ ନାହିଁ, ଏମିତି କଷା ଖାଇବେ। ଏବେ ମୁଁ ଗରମ ପାଣି ସେଥିରେ ଆଡ଼୍ କରିନେଲି। ଚିକେନଟିକୁ ଭଲସେ ଗରମ ପାଣିରେ ମୁଁ ଖେଳେଇ ନେଲି। ଦେଖନ୍ତୁ, ଅଲମୋଷ୍ଟ ତରକାରୀଟା ହେଇ ଆସିଲାଣି। ତାପରେ ଆମେ ଦେଖନ୍ତୁ, ଚିକେନଟା ତରକାରୀ ଫୁଟି ଆସିଲାଣି। ଏବେ ହେଇଗଲାଣି, ଭଲସେ ରେଡ଼ି ହେଇଗଲାଣି। କଲର୍ ବି ଭଲ ଆସିଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ।